ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆମ ମାଛ ମାର୍କେଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚୟ ଏଇ ଭାଇନାଙ୍କ ପାଖକୁ ଆସିବେ ମାଛ ନେବା ପାଇଁ। କାହିଁକି ନା ଏଇ ଭାଇନାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଲୋକାଲ ମାଛ ଥାଏ ଆଉ ସେଇଥିପାଇଁ ହଜବେଣ୍ଡ ତାଙ୍କ ପାଖରୁ ଆଣନ୍ତି। ଆଉ ସେଦିନ ଚୁନା ମାଛ ମଧ୍ୟ ଥିଲା, ଫ୍ରେଶ ଚୁନା ମାଛ ଥିଲା। କାହିଁକି ନା ସେ ସବୁବେଳେ ଲେଟ୍ରେ ଯେହେତୁ ଯାଆନ୍ତି, ମାଛ ନଥାଏ ଚୁନା ମାଛ। ଆଉ ଚୁନା ମାଛଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯେହେତୁ ସେଦିନ ଥିଲା, ମୋତେ ଫୋନ୍ କଲେ ଆଉ ମୁଁ କହିଲି କି ହଁ, ନେଇ ଆସ। ଆଉ ଭାଇନାଙ୍କୁ କହିବ ଟିକେ କ୍ଲିନ୍ କରିକି ଦେବେ। ଏମିତିରେ ତ ବଡ଼ ମାଛ ସମସ୍ତେ କ୍ଲିନ୍ କରିକି ଦିଅନ୍ତି, ଚୁନା ମାଛ କ୍ଲିନ୍ କରିବା ପାଇଁ ସମସ୍ତେ ଟିକେ ରାଜି ହୁଅନ୍ତି ନାହିଁ। କିନ୍ତୁ ଭାଇନା ଯେହେତୁ ବହୁତ ବଢ଼ିଆ, ସିଏ କ୍ଲିନ୍ କରିବା ପାଇଁ ମନା କଲେନି। ଆଉ ଯେହେତୁ ହଜବେଣ୍ଡ ଫୋନ୍ କଲେ ଚୁନା ମାଛ ଆଣିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ମାନେ ସେ କଥା ଶୁଣିକି ଭାତ ବସେଇ ନେଲି। ଭାତ ହେଇଗଲା ପରେ ତାକୁ ପଖାଳି ଦେଇଥିଲି, ମାନେ ଥଣ୍ଡା କରିଦେଇଥିଲି ପଖାଳ କରିକି, କାହିଁକି ନା ଚୁନା ମାଛ ସହିତ ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଭାଇନା ଦେଖନ୍ତୁ, ଏତେ କେତେ ସୁନ୍ଦର ଭାବରେ ମାଛକୁ କ୍ଲିନ୍ କରିଦେଉଛନ୍ତି। ଆଉ ମୋତେ ଘରେ ବି କିଛି ପ୍ରୋବ୍ଲେମ୍ ହେଲାନି, ମାଛ ବାଛିବାକୁ ଆଉ ପଡ଼ିଲାନି। ଏମିତିରେ ମୋତେ ଟିକେ କଷ୍ଟ ଲାଗେ। ଆଉ ହଜବେଣ୍ଡ ଆଣିକି ମାଛ ବଢ଼ିଆ ସେ ଧୋଇଦେଲେ। ଆଉ ବଡ଼ ମାଛକୁ ମୁଁ ଫ୍ରିଜ୍ ରଖିଥିଲି, ଚୁନା ମାଛକୁ ଲୁଣ ହଳଦୀ ଗୋଳେଇକି ତାକୁ କଡ଼କଡ଼ିଆ କରିକି ଭାଜି ନେଲି। ତାପରେ ସମସ୍ତେ ଆମେ ମା, ବାପା, ଛୁଆ ସମସ୍ତେ ମିଶିକି ପଖାଳ ଭାତ ଖାଇନେଲୁ ମାଛ ଭଜା ସହିତ। ତାପରେ ବାହାରି ଗଲୁ ବୁଲିବା ପାଇଁ।